ସାଙ୍ଗମାନେ ତ ଦେଖି ନିଅନ୍ତୁ ସେଇଟା ଆମର ମନ୍ଦିର ହରିହର ମନ୍ଦିର ଏଇଟା ତ ଦେଖିପାରୁଥିବେ ତ ଏସବୁ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ହିନ୍ଦଳ ବ୍ଲକ ଏଇଠି ବହୁତ ଭଲ ଭାବରେ ଲେଖା ହେଇଛି ବହୁତ ସୁନ୍ଦର ସାଙ୍ଗମାନେ ଦେଖିପାରୁଥିବେ ଆଉ ଗୋଟେ ଆପଣଙ୍କୁ ମୁଁ ଦେଖାଇ ଦେଉଛି କିଛି ଫୁଲ ଗଛ ବି ଏଠାରେ ଲାଗିଛି ସାଙ୍ଗମାନେ ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ ମୁଁ ଆହୁରି ବି କିଛି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖାଇବି ଆମ ହିନ୍ଦଳ ବ୍ଲକ ବିଷୟରେ ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ ଏସବୁ ଗୁଡ଼ାକ ତ ଆପଣଙ୍କୁ ଆହୁରି ଗୋଟେ ଜିନିଷ ଦେଖାଇ ଦେଉଛି ସାଙ୍ଗମାନେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଶ୍ରୀ ଗଣେଶ ବିଘ୍ନଦାତାଙ୍କୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆପଣମାନେ ଦେଖିପାରୁଥିବେ ତ ଆପଣଙ୍କୁ ଆହୁରି ଗୋଟେ ବି ଜିନିଷ ମୁଁ ଦେଖାଇ ଦେଉଛି ସାଙ୍ଗମାନେ ଭିଡ଼ିଓ ସ୍କିପ୍ କର ନାହିଁ ସାଙ୍ଗମାନେ ପୁରା ଭିଡ଼ିଓ ଦେଖ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି ଯେ ପୁରା ଓଡ଼ିଶାକୁ ଯିଏ ଘାଣ୍ଟୁଛି ସେ ହେଉଛି ଶଙ୍ଖଚିହ୍ନ ବିଜୁ କନଫରେନ୍ସ ହଲ୍ ଆପଣ ଦେଖିପାରୁଥିବେ ଏଠି ହେଉଛି ଆମର ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଏଠି ଅଛନ୍ତି ଆପଣ ଦେଖିପାରୁଥିବେ ବହୁତ ଭଲ ଭାବରେ ସାଙ୍ଗମାନେ ତ ମୁଁ ଆପଣଙ୍କୁ ଆହୁରି ବି କିଛି ୟୁନିକ୍ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ସାଙ୍ଗମାନେ ତ ମୋ ସହିତ ରୁହ ସାଙ୍ଗମାନେ ଭିଡ଼ିଓ ସ୍କିପ୍ କର ନାହିଁ ପୁରା ଦେଖ କାହିଁକିନା ଆପଣ ପୁରା ଦେଖିଲେ ହିଁ ସବୁ କିଛି ଜାଣିପାରିବେ ସାଙ୍ଗମାନେ ଆପଣମାନେ ସାଙ୍ଗମାନେ ଦେଖନ୍ତୁ ଏସବୁ ବ୍ଲକର ପରିବେଶ ଆହୁରି ଆପଣଙ୍କୁ ଦେଖାଇ ଦେଉଛି ସାଙ୍ଗମାନେ ଏଠି ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଇ ଦେଉଛି ସେଗୁଡ଼ାକ ସାଙ୍ଗମାନେ ତ ଆପଣ ପୁରା ହିଁ ଦେଖନ୍ତୁ ସାଙ୍ଗମାନେ ଆହୁରି କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଏଠି ଆମର ଜାତୀୟ ପତାକା ଉତ୍ତୋଳନ ହୁଏ ସାଙ୍ଗମାନେ ତ ଇଏ ହେଉଛି ଅଶୋକ ସ୍ତମ୍ଭ ତ ଆପଣମାନେ ଦେଖିପାରୁଥିବେ ଏସବୁ ବସିବା ପାଇଁ ଏସବୁ ରଖା ହେଇଛି ସାଙ୍ଗମାନେ ତ ଏଠାରେ ପାଣି ବି ବାହାରେ ଆପଣ ଦେଖିପାରୁଥିବେ ବହୁତ ଭଲ ଭାବରେ ଇଏ ହେଉଛି ଛୋଟ ପାର୍କ କହିଲେ ଚଳେ ସାଙ୍ଗମାନେ ଆମ ବ୍ଲକର ଆମ ଇଂରେଜମାନଙ୍କ ସହିତ ଯିଏ ଲଢ଼େଇ କରିଥିଲେ ଆମ ଓଡ଼ିଶା ବୀର ପୁରୁଷ ଯାହାକି ଗାନ୍ଧିଜୀଙ୍କ ସହିତ ଯୋଗଦାନ ଦେଇଥିଲେ ସାଙ୍ଗମାନେ ଆପଣମାନଙ୍କୁ ମୁଁ ସେଇ ଜିନିଷ ଦେଖାଇ ଦେଉଛି ଆପଣମାନଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ପଣ୍ଡିତ ଗୋଦାବରୀ ମିଶ୍ର କୃପାସିନ୍ଧୁ ମିଶ୍ର ଆଚାର୍ଯ୍ୟ ହରିହର ଦାସ ପଣ୍ଡିତ ନୀଳକଣ୍ଠ ଦାସ ସାଙ୍ଗମାନେ ଆପଣ ଦେଖିଦିଅନ୍ତୁ ଏସବୁ ଆମର ଏଠି ରଖା ହେଇଛି ବହୁତ ଭଲ ଭାବରେ ଏଠି ରଖା ହେଇଛି ସାଙ୍ଗମାନେ ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ ମୋର ବ୍ଲଗ ଯଦି ଆପଣଙ୍କୁ ବହୁତ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ ତ ମୁଁ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗରେ ଫେରେ ଦେଖାଉଛି ସାଙ୍ଗମାନେ ରହୁଛି।